students. Myself Dilip Kumar Patra. Today we will read about the poem Clouds. ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ପାର୍ଟ 2, ଲେସନ୍ 5, କ୍ଲାଉଡ୍ସ ପୋଏମ୍ଟି ପଢ଼ିବା। ପିଲାମାନେ, କ୍ଲାଉଡ୍ସ ଅର୍ଥ ବାଦଲ। ଏବେ ଆମେ ପୋଏମ୍ଟିକୁ ପଢ଼ିବା। White sheep, white sheep, on a blue hill, when the winds stop, you all stand still. You all run away when the winds blow. White sheep, where do you go? ପିଲାମାନେ, ଫାର୍ଷ୍ଟ ଷ୍ଟାଞ୍ଜାରେ ଥିବା ଡିଫିକଲ୍ଟ ୱାର୍ଡସ୍ ଗୁଡ଼ିକୁ କହୁଛି। ହ୍ୱାଇଟ୍ ସିପ୍ ମାନେ ଧଳା ମେଣ୍ଢାପଲ, ବ୍ଲୁ ହିଲ୍ ମାନେ ନୀଳ ପାହାଡ଼, ୱିଣ୍ଡସ୍ ହେଲା ପବନ, ଷ୍ଟିଲ୍ ହେଲା ନିଶ୍ଚଳ। ବର୍ତ୍ତମାନ ପୋଏମ୍ର ସାରାଂଶକୁ ବୁଝିବା। ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍, ଧଳା ମେଣ୍ଢାପଲ, ଧଳା ମେଣ୍ଢାପଲ, ଅନ୍ ଏ ବ୍ଲୁ ହିଲ୍, ନୀଳ ପର୍ବତ ଉପରେ, when the winds stop, ଯେତେବେଳେ ପବନ ବନ୍ଦ ହୁଏ, you all stand steel, ତୁମେ ସବୁ ନିଶ୍ଚଳ ହୋଇଯାଅ। ତାପରେ ସେକେଣ୍ଡ ଷ୍ଟାଞ୍ଜାର ଡିଫିକଲ୍ଟ ୱାର୍ଡ଼କୁ ମନେ ରଖ। ରନ୍ ଆୱେ, ଦୌଡ଼ି ପଳାଅ, ବ୍ଲୋ, ବୋହିବା, ହ୍ୱେୟାର, କେଉଁଆଡ଼େ। ତାପରେ ଏଇ ଷ୍ଟାଞ୍ଜାର ସାରାଂଶକୁ ବୁଝିବା। You all run away, ତୁମେ ସବୁ ଦୌଡ଼ି ପଳାଅ, when the winds blow, ଯେତେବେଳେ ପବନ ବହିଥାଏ। ହ୍ୱାଇଟ୍ ସିପ୍, ହ୍ୱାଇଟ୍ ସିପ୍, ଧଳା ମେଣ୍ଢାପଲ, ଧଳା ମେଣ୍ଢାପଲ, where are you do go? କେଉଁଆଡ଼େ ତୁମେ ପଳାଇ ଯାଅ? କେଉଁଆଡ଼େ ତୁମେ ପଳାଇ ଯାଅ? ଏବେ ଆମେ ସମ୍ପୂର୍ଣ୍ଣ ପୋଏମ୍ର ସାରାଂଶକୁ ବୁଝିବା। ତେଣୁ ଏଠି ପୋଏଟ୍ ଦେଖୁଛନ୍ତି ଯେ ନୀଳ ପାହାଡ଼ ଉପରେ କିଛି ଧଳା ବାଦଲ ରହିଛି। ଏହି ବାଦଲ ତାଙ୍କ ମନରେ ଧଳା ମେଣ୍ଢାପଲର ଭ୍ରମ ସୃଷ୍ଟି କରିଛନ୍ତି। ତେଣୁ ସେ ଭାବବିହ୍ୱଳ ହୋଇ କହୁଛନ୍ତି, ଯେତେବେଳେ ପବନ ବନ୍ଦ ହୋଇଯାଏ, ସେ ମେଣ୍ଢାପଲ ସବୁ ନିଶ୍ଚଳ ହୋଇଯାଆନ୍ତି। ଯେତେବେଳେ ପବନ ବହିବା ଆରମ୍ଭ ହେଉଛି, ସେହି ଧଳା ମେଣ୍ଢାପଲ ବା ସେହି ବାଦଲ ଗୁଡ଼ିକ ସବୁ କୁଆଡ଼େ ଚାଲିଯାଆନ୍ତି। ପିଲାମାନେ, ତୁମ ପାଇଁ କିଛି ପ୍ରଶ୍ନ ରହୁଛି। What is the poem about? Who are called white sheep? Who does you stand for? Where are the white sheep? Are the white sheep on a blue hill? When do they stand still? When do they run away? Who are compared to white sheep? Okay, goodbye. See you in the next class. Thank you.